ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିଶରା ପଞ୍ଚାୟତର ରମ୍ପେଇ ଗ୍ରାମର ଉତ୍ସାହୀ ଯୁବକମାନଙ୍କୁ ନେଇ ବାବା ସ୍ୱପ୍ନେଶ୍ୱର ନାମକ ଏକ ବଜରଙ୍ଗ ଦଳ ଶାଖା ଗଠନ କରାଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏବଂ ବ୍ଲକ ଦାୟିତ୍ୱରେ ଥିବା ପ୍ରତିନିଧିଗଣ ଯୋଗ ଦେଇଥିଲେ। ପ୍ରଥମେ ହନୁମାନ ପୂଜା, ଗୋମାତା ପୂଜା ପରେ ସୂର୍ଯ୍ୟଦେବଙ୍କ ପୂଜା ଅର୍ଚ୍ଚନା କରି ନାରାବାଜିମାନ ଦେଇଥିଲେ। ବୈଠକ ମାଧ୍ୟମରେ ସାଂଗଠନିକ ଆଲୋଚନା କରାଯାଇ ଶେଷରେ ରାଲି ମାଧ୍ୟମରେ ନାରାବାଜି ଦେଇ ନଗର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମ ବିଷୟରେ ମୁଁ ଏହା କହିବାକୁ ଚାହେଁ ଯେ ଆମ ଅଞ୍ଚଳର ଧର୍ମଶାଳା ଅଞ୍ଚଳରେ ଯେ ବଜରଙ୍ଗ ଦଳ ଏଇଭଳି ସେବାମୂଳକ କାର୍ଯ୍ୟ କରିବ, ଆଗକୁ ଆହୁରି ମାନେ ବିସ୍ତାର କରିବ ବଜରଙ୍ଗ ଦଳ, ଯେମିତି ଧର୍ମଶାଳାରେ ଗୋହତ୍ୟା, ଗୋଚାଲାଣ, ଧର୍ମାନ୍ତିକରଣ ଏ ବିଷୟରେ ଆମେ ବହୁତ ଆଗକୁ ଦୃଷ୍ଟି ଦେବୁ। ଉପ ଜିଲ୍ଲା ବଜରଙ୍ଗ ଦଳ ନୂତନ ଶାଖା ଖୋଲିବା ଏକ ନିରନ୍ତର ପ୍ରକ୍ରିୟା। ସେହି ପ୍ରକ୍ରିୟାରେ ଆଜି ଧର୍ମଶାଳା ପ୍ରଖଣ୍ଡ ରମ୍ପେଇ ଗ୍ରାମରେ ବଜରଙ୍ଗ ଦଳ ତରଫରୁ ଏକ ନୂତନ ଶାଖା ଉଦ୍ଘାଟନ କରାଗଲା। ଏ ଉଦ୍ଘାଟନର ମୁଖ୍ୟ ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଯାଜପୁର ଜିଲ୍ଲାର ସମସ୍ତ ହିନ୍ଦୁ ଯୁବକମାନଙ୍କୁ ଏକାଠି କରିବା। ବଜରଙ୍ଗ ଦଳର କାର୍ଯ୍ୟକ୍ରମ ଥିଲା, ତା'ର ଯେଉଁ ଉଦ୍ଦେଶ୍ୟ ଅଛି ସେବା, ସୁରକ୍ଷା, ସଂସ୍କାର, ଏହି ଉଦ୍ଦେଶ୍ୟରେ ଅନୁପ୍ରାଣିତ ହୋଇ ଆଜି ଏ ଗାଁର ଯୁବକ ଭାଇମାନେ ଆଜି ବଜରଙ୍ଗ ଦଳ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ସହିତ ସାମିଲ ହୋଇଛନ୍ତି। ଗଣମଧୁପୁରରୁ ମୋହନ ମଲ୍ଲିକଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।